ଇଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମ୍ପୁର ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡକୁଳ ଗାଁରେ ଗଢ଼ି ଉଠିଥିବା ପିଜୁଳି ଫାର୍ମ। ଏହାକୁ ବିକଶିତ କରାଇଛନ୍ତି ଯାଜପୁର ଜିଲ୍ଲାର ଯୁବଚାଷୀ ବିଶ୍ୱଭୂଷଣ ନାୟକ। ବିଶ୍ୱଭୂଷଣ ନିଜ ଶ୍ୱଶୁରଙ୍କ ପ୍ରେରଣାରେ ଉଦ୍ୟାନ କୃଷିକୁ ଜୀବିକାର ମାଧ୍ୟମ କରିଛନ୍ତି। ଆଖପାଖ ଅଞ୍ଚଳର ଚାଷୀଙ୍କଠାରୁ 5 ଏକର ଜମି ବଖରା ବା ଲିଜ୍ରେ ଆଣି 4 ବର୍ଷ ତଳୁ ଲଗାଇଛନ୍ତି ପିଜୁଳି ଚାରା। ଚତୁର୍ଥ ବର୍ଷରେ ପହଞ୍ଚିଥିବା ପିଜୁଳି ଚାରାଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଆଗକୁ ଅମଳ ସମୟ ଆସୁଥିବା ବେଳେ ବିଶ୍ୱଭୂଷଣ କରୁଛନ୍ତି ଆବଶ୍ୟକୀୟ ଦେଖାରଖା। ଅମଳ ସମୟରେ ଏଠାରୁ ଦିନକୁ 5 କ୍ୱିଣ୍ଟାଲ ପିଜୁଳି ଅମଳ ହେବା ସହିତ ଭଦ୍ରକ ଓ ଯାଜପୁର ବଜାରରେ ବିକ୍ରି ହେବ ବୋଲି କହିଛନ୍ତି ବିଶ୍ୱଭୂଷଣ। ବାହାଘର ପରେ ଶ୍ୱଶୁରଙ୍କର ଗୋଟେ 300 ଗଛର ଗୋଟେ ଛୋଟିଆ ବଗିଚା ଥିଲା। ତାଙ୍କ ପରାମର୍ଶ କ୍ରମେ ତାଙ୍କର କେତେ ଫଳ ହେଉଛି, ତାଙ୍କର ଇନକମ୍ ଦେଖିକି ମୋ ସେଥିପ୍ରତି ଆଗ୍ରହ ହେଲା। ଏବେ ଆମର ଫାଷ୍ଟ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି, ତଥାପି ଏବେ ଆମର ଏଇ ଆଜିକା 4 ବର୍ଷ ପରେ ପର ଡେ 4-5 କ୍ୱିଣ୍ଟାଲ ବାହାରୁଛି ସିଜିନ୍ ଟାଇମ୍ରେ। ବର୍ତ୍ତମାନ ଯେତିକି ପିଜୁଳି ବାହାରୁଛି ଆମେ ଯାଜପୁର ମାର୍କେଟ ଭଦ୍ରକ ମାର୍କେଟ ଆମେ ସେଲ୍ କରୁଛୁ, ଆଉ କିଛି କିଛି ବେପାରୀ ଆସିକି ବି ସେମାନେ ଆମ ପାଖରୁ ନେଇଯାଉଛନ୍ତି। ଧାଡ଼ିକୁ ଧାଡ଼ି ଓ ଛାଡ଼ି ଛାଡ଼ି ଲାଗିଛି ଗଛ, ପ୍ରତ୍ୟେକ ଗଛରେ ଆସିଛି ଫଳ। ଆଗାମୀ ଜୁଲାଇ ଠାରୁ ସେପ୍ଟେମ୍ବର ହେଉଛି ପିଜୁଳି ଅମଳର ସମୟ। ଏବେ ଫଳଗୁଡ଼ିକ 50 ଗ୍ରାମ 100 ଗ୍ରାମ ଲେଖାଏଁ ହୋଇଛି। ଭଲ ପ୍ରଜାତିର ଚାରା ହୋଇଥିବାରୁ ଏହାର ଗୋଟି ପ୍ରତି ଓଜନ 400-500 ଗ୍ରାମ ଯାଏଁ ହେବ। ଆବଶ୍ୟକ ଦେଖାରଖା ଓ ଜଳସେଚନର ବ୍ୟବସ୍ଥା ସାଙ୍ଗକୁ ଚାଷୀଙ୍କ ପରିଶ୍ରମ ପଡ଼ିଆ ଜମିରେ ଫଳାଇଛି ସ୍ୱାଦିଷ୍ଟ ଫଳ। ଏଠି ଏଭଳି ଫଳ ଚାଷ ହୋଇପାରିବ ବୋଲି ଆମର ଧାରଣା ନଥିଲା। ଏବେ ଭଲ ଅମଳ ହେଉଥିବା ଦେଖିବାକୁ ପାଉଛୁ ବୋଲି ଲିଜ୍ ଦେଇଥିବା ଜମି ମାଲିକ ବିଷ୍ଣୁଚରଣ ଦାସ ଓ ସ୍ଥାନୀୟ ବାସିନ୍ଦା ରମେଶ ଚନ୍ଦ୍ର ଦାସ କହନ୍ତି। ବହୁତ ଭଲ କାମ କରିଛନ୍ତି, ଆମ ଅଞ୍ଚଳରେ ଏଭଳି କେହି ସାହସ କରିନଥିଲେ ଯେ ଏଭଳି ଗୋଟେ ଜମିକି କଣ୍ଟ୍ରୋଲ କରିକିରି ଆ ଭିତରେ ଚାଷ କରିବା। 4-5 ଏକର ଚାଷ କରିଛନ୍ତି, ହେଇଗଲାଣି ବହୁତ ଦିନ ହେଲା ତାଙ୍କ ଚାଷରେ ଇଏ। ଏବେ ପେଡ଼ା ଭଲ ଏଥିରେ ଚାଲିଛି, ଗଛ ବୁଛ ବି ଠିକ୍ଠାକ୍ ଅଛି, ଆଉ ଯାଜପୁର ଆଉ ଭଦ୍ରକ ଏମିତି ପେଡ଼ା ବି ଯାଉଛି। ଏଭଳି ଚାଷକୁ ନେଇ ଖୁବ୍ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଟିଛନ୍ତି ବିଶ୍ୱଭୂଷଣ। ତେବେ ଆଗାମୀ ଦିନରେ ସେ ଖୁବ୍ ଲାଭଦାୟକ ହେବ ବୋଲି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତା କେତେ ତାଙ୍କୁ ଆଗାମୀ ଦିନରେ ପିଜୁଳି ଘେରା ତଥା ପିଜୁଳି ଚାଷ ସଫଳ ଦେଉଛି ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।